ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ ସୁଶାନ୍ତ ବାରିକ। ବର୍ତ୍ତମାନ ଗାଡ଼ି ମାଲିକଙ୍କର ସ୍ଥିତି ବହୁତ ହି ଖରାପ ଅଛି ଏବଂ ଯୋଉଥିପାଇଁ ଆଜି ଗାଡ଼ି ମାଲିକମାନେ ରାସ୍ତା ଉପରକୁ ଆସିବା ପାଇଁ ବାଧ୍ୟ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଜିନ୍ଦଲ କମ୍ପାନୀ ଗୋଟିଏ ଲୋକାଲ ଲୋକଙ୍କୁ ନେଇ ଅତୀତରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ନିଯୁକ୍ତି ଦେବା ଏବଂ ଲୋକଙ୍କର ଗାଡ଼ି ଘୋଡ଼ାକୁ ଚଲେଇବାର ଯୋଉ ଆଶା ଦେଇଥିଲେ, ସେ ଆଶାକୁ ବର୍ତ୍ତମାନ ସେ ମାରିବା ପାଇଁ ବସିଛନ୍ତି। ଏବଂ ଆମେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ସଡ଼କ ପଥରେ ପରିବହନ ପାଇଁ ଅନ୍ତତଃ ପକ୍ଷେ 40% ମାଲ ଦେଲେ ବି ଆମେମାନେ ଖୁସିରେ ଚାଲିବୁ, ଆମେ ଯେତିକି ଗାଡ଼ି ଅଛି ତା ଦେହରେ ବାଲାନ୍ସ କରିକି ଚାଲିବୁ। କିନ୍ତୁ ଯେତେ ରିକ୍ୱେଷ୍ଟ କଲା ସତ୍ତ୍ୱେ ମଧ୍ୟ ସେମାନେ କିଛି ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆଜି ଗାଡ଼ି ମାଲିକମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ ଜିନ୍ଦଲ ଗେଟ୍ ସମ୍ମୁଖରେ ବସିବା, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବୁ। ଏବଂ ଆମେ ଆଶା କରୁଛୁ ଯେ ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ କରୁଛନ୍ତି ମଧ୍ୟ। ଆଶା କରିବୁ ଯେ ଯଥାଶୀଘ୍ର ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏ ସଂଘର୍ଷକୁ ଜାରି ରଖିଛୁ। ତେଣୁ ଆଶା କରିବୁ ଯଥାଶୀଘ୍ର ସେମାନେ ଏଥିରେ କୌଣସି ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରିକି ଆମକୁ ବାଇ ରୋଡରେ ଚଲେଇବାର ଗୋଟେ ଏକ ପ୍ରତିଶ୍ରୁତି ଦେବେ, ଯୋଉଥିରେ କି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଆମକୁ ସହଜ ହବ। ଏଥିରେ ଆମର ଜିଲ୍ଲାର ସମସ୍ତ ଆସୋସିଏସନ ସହଯୋଗ କରୁଛନ୍ତି, କୋର କମିଟିର ସଦସ୍ୟ ମାନେ ସମସ୍ତେ ସହଯୋଗ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଏପଟେ ଆପଣଙ୍କର ବାରସୁଆଁ, କୋଇଡ଼ା ତଥା ଭଦ୍ରାସାହି, ଗୁଆଲି ସବୁ ଅଞ୍ଚଳର ଆସୋସିଏସନ ଏବଂ ଡ୍ରାଇଭର ମହାସଂଘ ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ଲିଖିତ ଭାବରେ ମଧ୍ୟ ଜଣାଇଛୁ ଯେ ସେମାନେ କୌଣସି ପ୍ରକାର ଗାଡ଼ିକୁ ଜିନ୍ଦଲକୁ ମାଲ ଲୋଡେଇ ବୋଝେଇ ଗାଡ଼ି ପଠେଇବେ ନାହିଁ, କାରଣ ଏଠି ଅନଲୋଡିଂ ପାଇଁ ଆମେ ସୁବିଧା ଏବେ ଦେବୁ ନାହିଁ। ରବୀନ୍ଦ୍ରନାଥ ଦାସ, ଯୋଡ଼ା ଟ୍ରକ୍ ମାଲିକ ସଂଘର ଜଣେ ସଦସ୍ୟ। ଏଠି ବେକାର ଯୁବକମାନେ ଲୋନ୍ କରିକି ଗାଡ଼ି ଯେଉଁ ଆଣିଛନ୍ତି, ତାଙ୍କୁ ଜିଏସ୍ପିଏଲ୍ କମ୍ପାନୀ ପରିବହନ ଦେଉନି। ଆଜିକି ଦୀର୍ଘ ବର୍ଷ ହେବ ଟୋଟାଲ ବନ୍ଦ କରି ରଖିଛନ୍ତି। ଆଉ ଏମିତି ହେଲେ ଏଠିକାର ମାଲିକ ସୁଇସାଇଡ୍ କରିବା ପାଇଁ ପଛେଇବେନି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେତେ ଦିନ ସାରି ଆମର ଦାବି କମ୍ପାନୀ ନ ଶୁଣିଛି ସେତେ ଦିନ ଚାଲିବ। ଆମେ ଜାଟୁଆ ଆଉ ଆଟୁଆ ଆମ ସହିତ ସାମିଲ ହେଇଛନ୍ତି, କିନ୍ତୁ ପରୋକ୍ଷରେ ଆମକୁ କେଉଁଝର ଆସୋସିଏସନ ବି ସପୋର୍ଟ କରୁଛନ୍ତି। ଅନ୍ୟମାନେ ବି ଜିଲ୍ଲାରେ ଯେତିକି ଅଛନ୍ତି ଅଗ୍ରଣୀ ଆସୋସିଏସନ ସବୁ ଆମକୁ ସପୋର୍ଟ କରୁଛନ୍ତି। ଆଞ୍ଚଳିକ ଆସୋସିଏସନର ସମ୍ପାଦକ ରାଜେନ୍ଦ୍ର ବାରିକ। ଦେଖନ୍ତୁ, ଏ ଦୀର୍ଘ ଦିନ ହେଲା, 6 ମାସ ବର୍ଷେ ହେଇଗଲାଣି, ଆମର ଯେଉଁ ବାଇ ରୋଡ଼ରେ କିଛି ମାଲ ଦେଉଥିଲା ଜିଏସ୍ପିଏଲ୍, ବର୍ତ୍ତମାନ ତାକୁ ବନ୍ଦ କରିଦେଲା। ଯାହାଫଳରେ କି ଆମେ ଲେଖା ଦେଲୁ ପ୍ରଶାସନକୁ, ପ୍ରଶାସନ ମାଧ୍ୟମରେ ବି ଆମର ସମାଧାନର ବାଟ ପାଇଁ ସେମାନେ ଆମକୁ 25 ତାରିଖ ଡାକିଥିଲେ। କିନ୍ତୁ ଡାକିବା ଭିତରେ ବି କମ୍ପାନୀର କର୍ମକର୍ତ୍ତା ଯେଉଁ ଯାଇଥିଲେ, ଆମକୁ ସେ ଡାଇରେକ୍ଟ ମନା କରିଦେଲେ ବାଇ ରୋଡ଼ରେ ଦେବା ପାଇଁ। ତେଣୁକରି ଯେହେତୁ ମନା କଲେ, ଆମର ଆଉ ବିକଳ୍ପ କିଛି ନାହିଁ। ତେଣୁକରି ଆମେ ଗୋଟେ ଫାଇନାଲ ନିଷ୍ପତ୍ତି ନେଲୁ, ଏଥିରେ ମରିବୁ ନା ମାରିବୁ। ଆଉ ଏଇ ନେଇକରି ଆମେ ଆଜିଠୁ ଆନ୍ଦୋଳନ ଆରମ୍ଭ କଲୁ। ଜବ ତକ ଆମର ଆନ୍ଦୋଳନ ସକ୍ସେସଫୁଲ ନାହିଁ ହୁଏ, ତବ ତକ ଆମେ ଏଠି ବସିବୁ। ଆଉ Hey there. Subscribe to my channel. And also press this bell icon.